ଆଲୋଚନା କରିବା ଭୂସମ୍ବଳ ପାଠର ଅଭ୍ୟାସ କାର୍ଯ୍ୟ। ଭୂମିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ବୋଲି କାହିଁକି କୁହାଯାଏ? ଭୂମି ହେଉଛି ଏକ ମୌଳିକ ପ୍ରାକୃତିକ ସମ୍ବଳ। ମୂର୍ତ୍ତିକା, ଜୀବଜନ୍ତୁ, ଅରଣ୍ୟ, ଖଣିଜ ପଦାର୍ଥ ଆଦି ବିବିଧ ପ୍ରାକୃତିକ ସମ୍ପଦ ଭୂମି ସହ ସମ୍ପୃକ୍ତ ଥିବାରୁ ଏହା ମୁଖ୍ୟ ଅଟେ। ଘରଦ୍ୱାର, ରାସ୍ତା ନିର୍ମାଣ, ବୃକ୍ଷରୋପଣ, କୃଷି ଆଦି କରିଥାଉ। ମୂର୍ତ୍ତିକାର ଏକ ପାର୍ଶ୍ୱଚ୍ଛେଦ ଅଙ୍କନ କରି ତହିଁରେ ମୂର୍ତ୍ତିକାର ବିଭିନ୍ନ ସ୍ତର ଗୁଡ଼ିକର ନାମ ଲେଖ। ଦେଖ, ଚିତ୍ର ଅଙ୍କନ କରାଗଲା, ସେଥିରେ ଆମେ ସ୍ତର ଗୁଡ଼ିକ ଚିହ୍ନେଇବା। ପ୍ରଥମ ସ୍ତର ହେଉଛି ପ୍ରାଥମିକ ଶିଳା, ଦ୍ୱିତୀୟ ସ୍ତର ହେଉଛି ଚୂର୍ଣ୍ଣୀଭୂତ ଶିଳା, ତୃତୀୟ ସ୍ତରଟି ଯାହାକି ବଡ଼ ସ୍ତର ଅଟେ ତାହା ହେଲା ଉପମୂର୍ତ୍ତିକା ସ୍ତର। ସେଥିରେ ବାଲି, ପଟୁ, କନ୍ଦର୍ପ ରହିଛି, ଯାହା କାଦୁଅ ବୋଲି ଆମେ କହୁଛୁ। ଉପମୂର୍ତ୍ତିକା ସ୍ତରରେ କ'ଣ ରହିଛି? ଜୈବାଂଶ, ଉଦ୍ଭିଦ ମିଶ୍ରିତ ଉଦ୍ଭିଦ ସେଥିରେ ହୋଇଥାଏ। ତାପରେ ଅଛି ପୃଥିବୀରେ ଥିବା ଜଳର ମୋଟ ପରିମାଣ ସର୍ବଦା ସମାନ ରହିଥାଏ। ଏହା କିପରି ସମ୍ଭବ ହୁଏ? ଚିତ୍ର ସହ ବୁଝାଅ ବୋଲି ଦେଲା। ପୃଥିବୀର ମୋଟ ଜଳର ପରିମାଣ ସର୍ବଦା ସମାନ। ସ୍ଥଳ ବିଶେଷରେ ଏହା କମ୍ ବେଶୀ ହୋଇଥାଏ, କାରଣ ଜଳ ବାଷ୍ପୀଭବନରେ ସମୁଦ୍ର ପୃଷ୍ଠରୁ ଜଳୀୟ ବାଷ୍ପ ଆକାରରେ ଏହା ବାୟୁମଣ୍ଡଳରେ ମିଶେ। ଏହା ଘନୀଭୂତ ହୋଇ ବର୍ଷା ଆକାରରେ ଭୂପୃଷ୍ଠରେ ପତିତ ହୁଏ। ଏହି ଜଳ ଝରଣା, ନଦୀ, ନାଳ ଆକାରରେ ପ୍ରବାହିତ ହୁଏ। କିଛି ଅଂଶ ଭୂଗର୍ଭରେ ସଞ୍ଚିତ ହୋଇ ରହେ। ତେଣୁ ଏହିପରି ଜଳର ପରିମାଣ ସମାନ ହୋଇଥାଏ। ପ୍ରାକୃତିକ ଉଦ୍ଭିଦ ମନୁଷ୍ୟର କି ଆବଶ୍ୟକତା ପୂରଣ କରିବାରେ ବ୍ୟବହୃତ ହୁଏ ଲେଖ। ପ୍ରାକୃତିକ ଉଦ୍ଭିଦ ମନୁଷ୍ୟକୁ ବିଭିନ୍ନ ଭାବରେ ସାହାଯ୍ୟ କରେ। ବୃକ୍ଷ ମନୁଷ୍ୟକୁ କାଠ ଯୋଗାଏ, ପ୍ରାଣୀକୁ ଆଶ୍ରୟ ଦିଏ, ଉଦ୍ଭିଦ ଆମକୁ ଅମ୍ଳଜାନ ଦିଏ, ମୂର୍ତ୍ତିକାକୁ ଅବକ୍ଷୟରୁ ରକ୍ଷା କରେ, ଭୂଗର୍ଭସ୍ଥ ଜଳ ସଞ୍ଚୟରେ ସାହାଯ୍ୟ କରେ। ଅରଣ୍ୟରେ ଥିବା ବୃକ୍ଷରୁ ଆମେ ଫଳ, ମଞ୍ଜି, କ୍ଷୀର, ଅଠା ଇତ୍ୟାଦି ପାଇଥାଉ। ତାପରେ ଅଛି ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ଦିଆଯାଉଥିବା ପଦକ୍ଷେପ ଗୁଡ଼ିକ ଆଲୋଚନା କର। ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ସରକାର 1972 ମସିହାରେ ଆମ ଦେଶରେ ବନ୍ୟପ୍ରାଣୀ ବୋର୍ଡ଼ ଗଠନ କରିଛନ୍ତି। ଫଳରେ ଦେଶର ବିଭିନ୍ନ ଅଞ୍ଚଳରେ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ବ୍ୟାଘ୍ର ପ୍ରକଳ୍ପ, କୁମ୍ଭୀର ପ୍ରକଳ୍ପ, ପକ୍ଷୀ ବିହାର ଆଦି ସ୍ଥାପନ କରାଯାଇଛି। ଏହାଦ୍ୱାରା ବନ୍ୟଜନ୍ତୁ ବାସ କରିବା ପାଇଁ ସୁରକ୍ଷିତ ପ୍ରାକୃତିକ ପରିବେଶ ପାଇଁ ସେମାନଙ୍କ ବଂଶବୃଦ୍ଧି ହୋଇପାରୁଛି। ପିଲେ, ତାପରେ ପ୍ରଶ୍ନ ଅଛି, ତୁମ ଘରେ ଶକ୍ତି ସଂରକ୍ଷଣ ପାଇଁ ଗ୍ରହଣଯୋଗ୍ୟ 5ଗୋଟି ପଦକ୍ଷେପ ଲେଖ। କ'ଣ କ'ଣ ଆମେ ଘରେ ବ୍ୟବହାର କରୁଛେ ତା'ର ପଦକ୍ଷେପ ଗୁଡ଼ିକ ଲେଖିବା। କୌଣସି କାର୍ଯ୍ୟ ଉପଲକ୍ଷେ ଅଳ୍ପ ଦୂରକୁ ଯିବାର ଥିଲେ ଯାନ୍ତ୍ରିକ ଗାଡ଼ି ବ୍ୟବହାର ନ କରି ସାଇକେଲ ବ୍ୟବହାର କରିବା ଉଚିତ। ନିୟମିତ ବ୍ୟବଧାନରେ ଗାଡ଼ି ଗ୍ୟାରେଜକୁ ନେବା ଉଚିତ। ନିୟମିତ ଭାବେ ଘର୍ଷଣନାଶକ ଦ୍ରବ୍ୟ ବ୍ୟବହାର କରିବା ଉଚିତ। କୋଠରୀରୁ ବାହାରିବା ବେଳେ କୋଠରୀର ସମସ୍ତ ବିଦ୍ୟୁତ୍ ସୁଇଚ୍ ବନ୍ଦ କରିବା ଉଚିତ। ରୋଷେଇ ସମୟରେ ରୋଷେଇ ପାତ୍ରରେ ଘୋଡ଼ଣୀ ବ୍ୟବହାର କରିବା ଉଚିତ। ଏହିପରି ଭାବେ କଲେ ଆମେ ଶକ୍ତି ସଂରକ୍ଷଣ କିଛି କରିପାରିବା। 2 ନମ୍ବର ଦେଲା, ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ଭୂ ବ୍ୟବହାର 4ଗୋଟି ପ୍ରାକୃତିକ ନିୟାମକର ନାମ ଲେଖ। କ'ଣ କ'ଣ? ମୂର୍ତ୍ତିକା, ଜଳବାୟୁ, ଖଣିଜ ଏବଂ ଜଳର ସୁଲଭତା। ମୂର୍ତ୍ତିକା ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୁଏ, ସେହି ପ୍ରାଥମିକ ଶିଳା ମୂର୍ତ୍ତିକାର କେଉଁ କେଉଁ ଗୁଣକୁ ପ୍ରଭାବିତ କରେ ଆମେ ଲେଖିବା। ମୂର୍ତ୍ତିକାର ପ୍ରାଥମିକ ଶିଳା ରଙ୍ଗ, ବିନ୍ୟାସ, ରାସାୟନିକ ବିଭବ, ଖଣିଜ ଅନ୍ତର୍ନିହିତ ବସ୍ତୁ ଭେଦ୍ୟତାକୁ ପ୍ରଭାବିତ କରିଥାଏ। ତାପରେ ନମ୍ବର ପ୍ରଶ୍ନ ଅଛି, ଜଳ ସଂରକ୍ଷଣ ପାଇଁ 4ଗୋଟି ପଦକ୍ଷେପ ନିର୍ଣ୍ଣୟ କର। ଜଳ ସଂରକ୍ଷଣ ଆମେ କିପରି କରିପାରିବା? ମୃତ ବ୍ୟକ୍ତି କିମ୍ବା ପ୍ରାଣୀର ଶବକୁ ନଦୀନାଳ ଆଦିର ପ୍ରବାହ ଜଳରେ ପକାଇବା ଉଚିତ ନୁହେଁ। ଜଳମଳ ପ୍ରକଳ୍ପ ଦ୍ୱାରା ବୃଷ୍ଟି ଜଳକୁ ସଂଗ୍ରହ କରି ଶୁଷ୍କ ଋତୁରେ ବ୍ୟବହାର କରିବା ପାଇଁ ସାଇତି ରଖିବା ଆବଶ୍ୟକ। ଶୁଷ୍କ ଅଞ୍ଚଳରେ ସେଚିତ ଜଳ ଯେପରି ଶୀଘ୍ର ଶୁଖି ନ ଯାଏ ସେଥିପ୍ରତି ସତର୍କତା ରଖିବା ଉଚିତ। ବୁନ୍ଦା ଓ ସିଞ୍ଚା ଜଳସେଚନ ଦ୍ୱାରା ବ୍ୟବହୃତ ହେଉଥିବା ସେଚ ଜଳର ପରିମାଣକୁ ହ୍ରାସ କରିବା ଆବଶ୍ୟକ ଅଟେ। ତାପରେ ଅଛି, ସ୍ୱଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳର ଉଦ୍ଭିଦ ଗୁଡ଼ିକର ବିଶେଷତ୍ୱ ଲେଖ। ସେ ବୃଷ୍ଟି ଯେଉଁ ହେଉଛି ସେ ଅଞ୍ଚଳର ବୃକ୍ଷ। ଅଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳରେ ନିକୃଷ୍ଟ ବୃକ୍ଷ ଓ କଣ୍ଟାବୁଦାମାନ ଦେଖାଯାଏ। ଏଗୁଡ଼ିକର ଚେର ଜଳ ପାଇବା ପାଇଁ ଭୂମିର ଅଧିକ ଗଭୀରତାକୁ ଯାଇଥାଏ। ଅଧିକ ଜଳବାଷ୍ପ ତ୍ୟାଗରୁ ନିଜକୁ ରକ୍ଷା କରିବା ପାଇଁ ସେଗୁଡ଼ିକର ପତ୍ର ମୋଟା ହୋଇଥାଏ। ତାପରେ ଅଛି, ବନ୍ୟପ୍ରାଣୀ ବିଭେଦର 4ଗୋଟି ପ୍ରାକୃତିକ କାରଣ ଲେଖ। ବନ୍ୟପ୍ରାଣୀ ଆମର ମୂଲ୍ୟବାନ ସମ୍ପଦ। ବର୍ତ୍ତମାନ ଏହାର ପରିମାଣ ହ୍ରାସ ପାଉଛି। ବନ୍ୟଜନ୍ତୁଙ୍କ ଚମଡ଼ା, ମାଂସ, ଦାନ୍ତ, ଶିଙ୍ଗ ପାଇଁ ଏମାନଙ୍କୁ ମରାଯାଉଛି। ଜଙ୍ଗଲ କାଟିବା ଫଳରେ ଏମାନଙ୍କର ସଂଖ୍ୟା ହ୍ରାସ ହେଉଛି।
पर संग्रह ପାଇଁ ପକ୍ଷ ହତ୍ୟା କରାଯାଉଛି। ପ୍ରାକୃତିକ ବିପର୍ଯ୍ୟୟ ଫଳରେ ଏମାନଙ୍କର ବିଲୋପ ମଧ୍ୟ ହୋଇପାରୁଛି। ଅଧିକ ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ଥିବା ଦୁଇଟି ଅଞ୍ଚଳର ନାମ ଲେଖ। କେଉଁଠି କେଉଁଠି ଅଧିକ ରହୁଛି? ରୁଷିଆ ଓ ଯୁକ୍ତରାଜ୍ୟ। ମଫସଲ ଅଞ୍ଚଳରେ ଆବୃତ ହେଲା ଭଳି ଦୁଇଟି ଶକ୍ତି ଉତ୍ସର ନାମ ଲେଖ ବୋଲି ପଚାରିଲା। ବାୟୋଗ୍ୟାସ୍ ଓ ସୌର ଶକ୍ତି। ନିମ୍ନୋକ୍ତ ପ୍ରଶ୍ନଗୁଡ଼ିକର ତଳେ ଦିଆଯାଇଥିବା ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। କେଉଁଟି ଭୂ ବ୍ୟବହାରରେ ମାନବୀୟ ନିୟାମକ ନୁହେଁ? ଭୂ ବ୍ୟବହାର ଯେଉଁ ହେଉଛି ମାନବୀୟ ନିୟାମକ କେଉଁଠି ନୁହେଁ? ଖଣିଜ। ନେକ୍ସଟ ଅଛି ମୂର୍ତ୍ତିକା ସ୍ତରରେ ସଫଳତା କେଉଁ ନିୟାମକ ଦ୍ୱାରା ପ୍ରଭାବିତ ହୋଇଥାଏ? ଉତ୍ତର ଅଛି ଗଠନ ସମୟର ଅବଧି ଦ୍ୱାରା ହୋଇଥାଏ। ନେକ୍ସଟ ଅଛି ପୃଥିବୀରେ ଥିବା ମଧୁର ଜଳର ଶତକଡ଼ା କେତେ ଭାଗ ମନୁଷ୍ୟ ବ୍ୟବହାର ପାଇଁ ଉପଯୁକ୍ତ ଅଟେ? 1 ଭାଗ ହିଁ ଉପଯୁକ୍ତ ଅଟେ। ନେକ୍ସଟ ଅଛି ଫୁଲର ପରାଗ ସଙ୍ଗମ ପାଇଁ କିଏ ମୁଖ୍ୟ ଭାବରେ ଦାୟୀ ଅଟେ? ମହୁମାଛି। କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳିଥାଏ? ବକ୍ସାଇଟ୍। ପୁଗା ଉପତ୍ୟକା କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ ପିଲେ? କେଉଁଠାରେ ଅବସ୍ଥିତ କହିଲ? ଲାଦାଖ। କେଉଁଠାରେ? କେଉଁ ରାଜ୍ୟରେ ଅଭ୍ରଖଣି ନାହିଁ? କେଉଁ ରାଜ୍ୟରେ ଅଭ୍ରଖଣି ନାହିଁ ଏଥିମଧ୍ୟରୁ? କର୍ଣ୍ଣାଟକ। ନେକ୍ସଟ ଅଛି କ ସ୍ତମ୍ଭରେ ଥିବା ବିଷୟ ସହିତ ଖ ସ୍ତମ୍ଭରେ ଥିବା ସମ୍ପୃକ୍ତ ବିଷୟକୁ ଯୋଡ଼। ଆମେ କ ସ୍ତମ୍ଭ ଖ ସ୍ତମ୍ଭ ମିଳେଇବା। କ ସ୍ତମ୍ଭରେ ଦେଲା ଭୂ ଅବକ୍ଷୟ ନିରୋଧ ଯେଉଁଟାକି ନିୟନ୍ତ୍ରିତ ପଶୁ ଚାରଣ। 2ରେ ଦେଲା ପଥର ବନ୍ଧ ମୂର୍ତ୍ତିକା କ୍ଷୟ ନିରୋଧ କରିଥାଏ। ନେକ୍ସଟ ଅଛି ଗଡ଼ାଣିଆ ଭୂମିରେ ସପନ ଚାଷ ହୋଇଥାଏ। ନେକ୍ସଟ ଅଛି ସାମାଜିକ ବନୀକରଣ କ'ଣ ହେବ ପିଲେ? ଜନସଚେତନତା। ତାପରେ କୃଷ୍ଣ ସୁବର୍ଣ୍ଣ ଦେଲା 5 ନମ୍ବର ଦେଇଛି କୃଷ୍ଣ ସୁବର୍ଣ୍ଣ କାହାକୁ କୁହାଯାଏ? ପେଟ୍ରୋଲିୟମ। ନେକ୍ସଟ ଅଛି ପାର୍ଥକ୍ୟ ଦର୍ଶାଅ। ପାର୍ବତ୍ୟ ଭୂମି ଓ ସମତଳ ଭୂମି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପାର୍ବତ୍ୟ ଭୂମି ଅଧିକ ଉଚ୍ଚତା ବିଶିଷ୍ଟ ପାହାଡ଼ ଓ ପର୍ବତ ଗୁଡ଼ିକୁ ପାର୍ବତ୍ୟ ଭୂମି କହନ୍ତି। ଏହାର ମୃତ୍ତିକା ସ୍ତର ପତଳା, ଜଳଧାରଣ ଶକ୍ତି କମ୍ ଅଟେ। ଏଠାରେ କୃଷି କାର୍ଯ୍ୟ ଲାଭଜନକ ନୁହେଁ। ସମତଳ ଭୂମି ଜାଣିବା ବର୍ତ୍ତମାନ। ସମତଳ ଭୂମି ସମୁଦ୍ର ପତନରୁ ଅଳ୍ପ ଉଚ୍ଚରେ ଥିବା ପ୍ରାୟ ସମାନ ଉଚ୍ଚତା ବିଶିଷ୍ଟ ଅଞ୍ଚଳକୁ ସମତଳ ଭୂମି କହନ୍ତି। ଓଡ଼ିଶାର ମହାନଦୀ ଅବବାହିକା ସମତଳ ଅଞ୍ଚଳ ଅଟେ। ଏଠାରେ ମୃତ୍ତିକାର ସ୍ତର ବହଳ ଓ ଜଳଧାରଣ କ୍ଷମତା ଥାଏ। ପରିବାହିତ ମୃତ୍ତିକା ଅବକ୍ଷିପ୍ତ ମୃତ୍ତିକା ଶିଳାକ୍ଷୟ ହେବା ପରେ କ୍ଷୟଜାତ ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହୋଇ ଅନ୍ୟତ୍ର ସଞ୍ଚିତ ହେବା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି ହୁଏ ତାହା ପରିବାହିତ ମୃତ୍ତିକା। ଏହା ଯେଉଁଠି ସୃଷ୍ଟି ହୁଏ ସେହି ସ୍ଥାନରେ ଅନ୍ତର୍ଭୂମି ସହିତ ତାହାର ସାମଞ୍ଜସ୍ୟ ରହିଥାଏ। ଅବକ୍ଷିପ୍ତ ମୃତ୍ତିକା ଶିଳକ୍ଷୟ ହେବା ପରେ କ୍ଷୟଜାତ ଶିଳାରାଶି ସେହି ସ୍ଥାନରେ ଜମା ହୋଇ ଯେଉଁ ମୃତ୍ତିକା ସୃଷ୍ଟି ହୁଏ ତାହାକୁ ଅବକ୍ଷିପ୍ତ ମୃତ୍ତିକା ବୋଲି କୁହାଯାଏ। ନେକ୍ସଟ ଅଛି ଚିରହରିତ ଅରଣ୍ୟ ଓ ପର୍ଣ୍ଣମୋଚୀ ଅରଣ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ଯେଉଁ ସ୍ଥାନରେ ବାର୍ଷିକ 200 ସେମିରୁ ଅଧିକ ବୃଷ୍ଟିପାତ ହୁଏ ସେ ଅଞ୍ଚଳରେ ଚିରହରିତ ଅରଣ୍ୟ ଦେଖାଯାଏ। ଭାରତର ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଏହା ଦେଖାଯାଏ। ଆବୁଲସ ଓ ମେହଗାନୀ ଏହାର ଉଦାହରଣ। ଏହି ବୃକ୍ଷ ଗୁଡ଼ିକ ସେଇଠି ହୋଇଥାଏ। ବାର୍ଷିକ 100 ସେମିରୁ 200 ସେମି ବୃଷ୍ଟିପାତ ଅଞ୍ଚଳରେ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ଭାରତର ପୂର୍ବାଞ୍ଚଳ ଓଡ଼ିଶା, ଛତିଶଗଡ଼ ଇତ୍ୟାଦି ଠାରେ ଏହା ଦେଖାଯାଇଥାଏ। ତାପରେ ଜାଣିବା ଜୈବମଣ୍ଡଳ ଓ ବାୟୁମଣ୍ଡଳ। ଅଶ୍ୱମଣ୍ଡଳ ବାୟୁମଣ୍ଡଳର ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ଅଞ୍ଚଳ କେଉଁଠାରେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀମାନେ ରହିଥାନ୍ତି? ଜୈବମଣ୍ଡଳ ଯେଉଁଠାରେ ରହିଥାନ୍ତି ସେମାନେ ତାକୁ ଜୈବମଣ୍ଡଳ କହନ୍ତି। ଏହା ସୁରକ୍ଷିତ ରହିଲେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀଙ୍କର ଉନ୍ନତି ହେବ। ସେହିପରି ବାୟୁମଣ୍ଡଳ ହେଉଛି ଜଳଭାଗ। ଏହା ପୃଥିବୀ ପୃଷ୍ଠର ସମସ୍ତ ଜଳଭାଗକୁ ବୁଝାଇଥାଏ। ଶତକଡ଼ା 71 ଭାଗ ଜଳ ରହିଛି। ଧାତବ ଖଣିଜ ଅଧାତବ ଖଣିଜ କ'ଣ ଜାଣିବା? ଧାତୁ ଅଂଶ ରହିଥିବା ଖଣିଜ ପଦାର୍ଥକୁ ଧାତବ ଖଣିଜ କହନ୍ତି। ଲୁହା, ସୁନା, ରୂପା, ତମ୍ବା, ଟିଣ, ବକ୍ସାଇଟ୍, କ୍ରୋମାଇଟ୍ ଇତ୍ୟାଦି ହେଉଛି ଧାତବ ଖଣିଜ। ଧାତୁ ବିହୀନ ଖଣିଜ ପଦାର୍ଥକୁ ଅଧାତବ ଖଣିଜ କହନ୍ତି। କୋଇଲା, ଖଣିଜ ତୈଳ, ଖଣିଜ ଲବଣ ଇତ୍ୟାଦି ଅଧାତବ ଖଣିଜ ପଦାର୍ଥ ଅଟନ୍ତି। ତାପରେ ଅଛି ଖଣିଜ ଓ ଖଣିଜ ପିଣ୍ଡ କ'ଣ ଜାଣିବା? ଖଣିଜ ମନୁଷ୍ୟର ବିନା ସାହାଯ୍ୟରେ ପ୍ରାକୃତିକ ଅବସ୍ଥାରେ ସ୍ଥିତି
ଏକ ନିର୍ଦ୍ଦିଷ୍ଟ ରାସାୟନିକ ମିଶ୍ରଣ ଯୁକ୍ତ ବସ୍ତୁକୁ ଖଣିଜ କହନ୍ତି। ଏହା ସବୁ ଅଞ୍ଚଳରେ ସମାନ ଭାବରେ ନଥାଏ। ଏଗୁଡ଼ିକ ସେମାନଙ୍କର ଭୌତିକ ଗୁଣ ଦ୍ୱାରା ଚିହ୍ନିତ ହୁଏ। ଖଣିଜ ପିଣ୍ଡ ଯେଉଁ ଶିଳାରେ ଖଣିଜ ମିଶି ରହିଥାଏ ତାହାକୁ ଖଣିଜ ପିଣ୍ଡ କୁହାଯାଏ। ଶିଳାରେ ଯେଉଁ ଖଣିଜର ଅନୁପାତ ଅଧିକ ଥାଏ ତାହାକୁ ସେହି ଖଣିଜର ଖଣିଜ ପିଣ୍ଡ କହନ୍ତି। ପାରମ୍ପରିକ ଶକ୍ତି ଓ ଅଣପାରମ୍ପରିକ ଶକ୍ତି କ'ଣ ବର୍ତ୍ତମାନ ଆମେ ଜାଣିବା। ଯେଉଁ ଶକ୍ତିକୁ ମନୁଷ୍ୟ ବହୁ ଦିନରୁ ବ୍ୟବହାର କରିଆସୁଛି ତାହାକୁ ପାରମ୍ପରିକ ଶକ୍ତି କହନ୍ତି। ଯଥା କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ଆଦିକୁ ପାରମ୍ପରିକ ଶକ୍ତି କହନ୍ତି। ଖଣିଜ ସମ୍ପଦର ବହୁଳ ବ୍ୟବହାରକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ କେତେକ ଶକ୍ତିକୁ ନୂତନ ଭାବେ ଆହରଣ କରାଯାଉଛି ତାହାକୁ ଅଣପାରମ୍ପରିକ ଶକ୍ତି କହନ୍ତି। ଯଥା ସୌରଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି ଇତ୍ୟାଦି ଅଣପାରମ୍ପରିକ ଶକ୍ତି ଅଟେ। ପ୍ରାକୃତିକ ଗ୍ୟାସ୍ ଓ ବାୟୋଗ୍ୟାସ୍ କ'ଣ ଜାଣିବା। ପ୍ରାକୃତିକ ଗ୍ୟାସ୍ ପେଟ୍ରୋଲିୟମ ସହ ମିଶି ଭୂଗର୍ଭର ସ୍ତରରେ ଶିଳା ମଧ୍ୟରେ ସଞ୍ଚିତ ହୁଏ। ଏହା ଘରୋଇ ଇନ୍ଧନ କାରଖାନାଗୁଡ଼ିକରେ ଜାଳେଣୀ ଇନ୍ଧନ ରୂପେ ବ୍ୟବହୃତ ହୁଏ। ଭାରତର କୃଷ୍ଣା, କାବେରୀ ଆଦି ତୀର୍କୋଣଭୂମି ଓ ମୁମ୍ବାଇ ନିକଟରେ ଥିବା ସାଗର ଗର୍ଭରେ ପ୍ରାକୃତିକ ଗ୍ୟାସ୍ ମିଳେ। ଜୈବିକ ବର୍ଜ୍ୟବସ୍ତୁ ଯଥା ଗୋବର, ମୃତ ଉଦ୍ଭିଦ, ପ୍ରାଣୀମାନଙ୍କର ଅଂଶଗୁଡ଼ିକ ଏକ କୁଣ୍ଡରେ ପକାଇଲେ ସେଗୁଡ଼ିକ ବ୍ୟାକ୍ଟେରିଆ ପଚାଇ ସଢ଼ାଇ ଦିଅନ୍ତି। ଫଳରେ ସେଗୁଡ଼ିକରୁ ମିଥେନ୍, ଅଙ୍ଗାରକାମ୍ଳ ମିଶ୍ରିତ ଗ୍ୟାସ୍ ନିର୍ଗତ ହୁଏ। ଏହାକୁ ବାୟୋଗ୍ୟାସ୍ ବୋଲି କୁହାଯାଏ। ଭାରତର ରେଖାଙ୍କିତ ମାନଚିତ୍ରରେ ଏଗୁଡ଼ିକୁ ଦର୍ଶାଇବା। ସବୁ ସ୍ଥାନ ଗୁଡ଼ିକ ଦର୍ଶାଯାଇଛି। ଆମେ ନିଜେ ଚିହ୍ନଟ କରିବା କେଉଁ ରାଜ୍ୟ ପାଖରେ କ'ଣ ରହିଛି। ନେକ୍ସଟ ଅଛି କାରଣ ଦର୍ଶାଅ। ନଦୀ, ଉପତ୍ୟକା ଆଉ ସମତଳ ଭୂମିଗୁଡ଼ିକ ଉର୍ବର କାହିଁକି? ନଦୀ, ଉପତ୍ୟକା, ସମତଳ ଭୂମିଗୁଡ଼ିକରେ ମୃତ୍ତିକାର ସ୍ତର ବହୁଳ, ଜଳଧାରଣ କ୍ଷମତା ଅଧିକ ହୋଇଥିବାରୁ ସେଗୁଡ଼ିକ ଉର୍ବର ହୋଇଥାଏ। ପରିବାହିତ ମୃତ୍ତିକାର ଅନ୍ତର୍ଭୂମି ସହିତ ସାମଞ୍ଜସ୍ୟ ନଥାଏ। ପରିବାହିତ ମୃତ୍ତିକା କ୍ଷୟଜାତ ପ୍ରାକୃତିକ ଶକ୍ତି ଦ୍ୱାରା ଅନ୍ୟତ୍ର ସଞ୍ଚିତ ହେବା ଦ୍ୱାରା ମୃତ୍ତିକା ସୃଷ୍ଟି ହୋଇଥାଏ। ମନୁଷ୍ୟ ବ୍ୟବହାର ଯୋଗ୍ୟ ଜଳ ପୃଥିବୀର ଏକ ମୂଲ୍ୟବାନ ସମ୍ବଳ। ଏହି ଜଳ ସାଧାରଣତଃ ଭୂଗର୍ଭସ୍ଥ ଜଳ ରୂପେ ଭୂତଳରେ ଓ ଭୂପୃଷ୍ଠ ଜଳ, ନଦୀ, ହ୍ରଦମାନଙ୍କରେ କିମ୍ବା ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ରହିଥାଏ। ତେଣୁ ଏହା ଏକ ମୂଲ୍ୟବାନ ସମ୍ବଳ ଅଟେ। ଅଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳରେ ଉଦ୍ଭିଦର ପତ୍ରଗୁଡ଼ିକ କଣ୍ଟାଯୁକ୍ତ। ଏହି ଅଞ୍ଚଳରେ ଗଛର ଚେର ଜଳ ପାଇବା ପାଇଁ ଭୂମିର ଅଧିକ ଗଭୀରକୁ ଯାଇଥାଏ। ଅଧିକ ଜଳୀୟ ବାଷ୍ପ ତ୍ୟାଗରୁ ନିଜକୁ ରକ୍ଷା କରିବା ପାଇଁ ସେଗୁଡ଼ିକର ପତ୍ର ମୋଟା ହୋଇଥାଏ। ମୁଦ୍ରା ପ୍ରଚଳନରେ ତମ୍ବା ପରିବର୍ତ୍ତେ ବ୍ରୋଞ୍ଜ ଧାତୁ ବ୍ୟବହାର କରାଯାଏ କାରଣ ଏହାଦ୍ୱାରା ଅଧିକ ଅଭାବ ପଡ଼ୁଥିବା ଧାତୁରୁ ସଂରକ୍ଷଣ କରାଯାଇପାରିବ। କୋଇଲାକୁ ପୋତା ସୂର୍ଯ୍ୟାଲୋକ ବୋଲି କୁହାଯାଏ କାରଣ କୋଇଲା ଏକ ଜୀବାଶ୍ମ ଇନ୍ଧନ। ଏହା ପୃଥିବୀକୁ ପୋତା ସୂର୍ଯ୍ୟାଲୋକ କହନ୍ତି। ଅଞ୍ଚଳରେ ବାୟୋଗ୍ୟାସ୍ ଜାଳେଣୀ ଅଧିକ ଉପଯୋଗୀ ହୋଇଥାଏ କାରଣ ମଫସଲ ଅଞ୍ଚଳରେ ଜାଳେଣୀ ପାଇଁ କୌଣସି ମୂଲ୍ୟ ଦେବାକୁ ପଡ଼ୁନି। ତେଣୁ ଲୋକମାନଙ୍କ ଦ୍ୱାରା ଆଦୃତ ହୋଇଥାଏ। ଆମେ ସମସ୍ତେ ପ୍ରଶ୍ନ ଉତ୍ତର ଖାତାରେ କରିବା, ପଢ଼ିବା, ମନେ ରଖିବା।